2024 T20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ବିଶ୍ୱ ଚାମ୍ପିଅନ ହେବା ପରେ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ସେଠାରେ 3ଟି T20 ଏବଂ 3ଟି ODI ମ୍ୟାଚ୍ ଖେଳିବାକୁ ଥିବାବେଳେ ଶ୍ରୀଲଙ୍କାକୁ ତାରି ମାଟିରେ ଧୂଳି ଚଟାଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେଣୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ଶ୍ରୀଲଙ୍କା ଗସ୍ତ ଜୁଲାଇ 27 ତାରିଖରୁ ଆରମ୍ଭ ହେବ। ଏହି ଗସ୍ତରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ବିଶିଷ୍ଟ T20 ସିରିଜ୍ ଏବଂ 3 ମ୍ୟାଚ୍ ବିଶିଷ୍ଟ ଗୋଟିଏ ODI ସିରିଜ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। T20 ସିରିଜ୍ର ପ୍ରଥମ ମ୍ୟାଚ୍ ଜୁଲାଇ 27 ତାରିଖରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ T20 ମ୍ୟାଚ୍ ଜୁଲାଇ 28 ଏବଂ ତୃତୀୟ ତଥା ଶେଷ T20 ମ୍ୟାଚ୍ ଜୁଲାଇ 30 ତାରିଖରେ ଖେଳାଯିବ। ସେହିପରି ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଅଗଷ୍ଟ 2 ତାରିଖରେ ଖେଳାଯିବ। ଏହାପରେ ଦ୍ୱିତୀୟ ODI ମ୍ୟାଚ୍ ଅଗଷ୍ଟ 4 ତାରିଖ ଏବଂ ତୃତୀୟ ODI ମ୍ୟାଚ୍ ଅଗଷ୍ଟ 7 ତାରିଖରେ ଖେଳାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦେଶ ଏହି ସିରିଜ୍ ପାଇଁ ସେମାନଙ୍କର ଦଳ ଘୋଷଣା କରିନଥିଲା ବେଳେ ଯଦି ଟିମ୍ ଇଣ୍ଡିଆର ସମ୍ଭାବ୍ୟ ସ୍କ୍ୱାଡ୍ ଉପରେ ନଜର ପକାଇବା ତାହେଲେ କିଛି ଏମିତି ରହିବ ଭାରତୀୟ ଦଳ। ପ୍ରଥମେ T20 ସିରିଜ୍ ପାଇଁ ଭାରତୀୟ ଦଳ ଉପରେ ନଜର ପକାଇଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡିଆ, ଶୁଭମନ ଗିଲ, ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ରିଷଭ ପନ୍ତ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଷଦୀପ ସିଂ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଯଶପ୍ରୀତ ବୁମ୍ରା ଏବଂ ମହମ୍ମଦ ସିରାଜ ରହିଛନ୍ତି। ସେହିପରି ODI ସିରିଜ୍ ପାଇଁ ଭାରତୀୟ ଦଳକୁ ଯଦି ଦେଖିବା ତାହେଲେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡିଆ, KL ରାହୁଲ, ଅକ୍ଷର ପଟେଲ, ସାଇ କିଶୋର, ଅର୍ଷଦୀପ ସିଂ, କୁଲଦୀପ ଯାଦବ, ଯଶପ୍ରୀତ ବୁମ୍ରା, ରବି ବିଷ୍ଣୋଇ ଏବଂ ମହମ୍ମଦ ସିରାଜ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।